ଦେଖନ୍ତୁ ବିଜୟ ଥଲାପତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆକାଶ ପାତାଳ ଡିଫରେନ୍ସ କହିଲେ ଚଳେ। ଏମାନେ ଆକ୍ଟର ନୁହନ୍ତି। ଆପଣ ଜାଣିଥିବେ ଗୋଟେ 1.5 କୋଟିଆ ସିଏ କହୁଛନ୍ତି ରତ୍ନଭଣ୍ଡାର କଥା କହିକି ଯେ ଯାହା ଯେଉଁ ସେତେବେଳେ ହୋ ହାଲା ହେଲେ ତାପରେ କ'ଣ ନିଜ ଅବିକା କ୍ଷମତାକୁ ଆସିଲା ପରେ ଚୁପ୍ ହେଇ ବସି ପଡ଼ିଲେଣି। କିଛି ଦିନ ତଳେ ଯେଉଁ ଭାଇରାଲ ହେଲା ସେଇ ସାମ୍ବାଦିକ ଅଛି, ଯେଉଁ ସାମ୍ବାଦିକକୁ କହିଲା ଚାରିଣୀ ଆଠଣି ନେଇକି ଚଳନ୍ତୁ, ସେଇ ସାମ୍ବାଦିକ ଦିନେ ତାଙ୍କୁ ହିରୋର ଆଖ୍ୟା ଦେଇଥିଲେ ବା ଓଡ଼ିଶାର ହିରୋ ବୋଲି ଲୋକ ଚିହ୍ନିଥିଲେ। ସେ ତାଙ୍କୁ ଯେଉଁ ଆକ୍ଷେପ କଲେ ତାଠୁ ଦୁର୍ଭାଗ୍ୟ କଥା କିଛି ନାହିଁ। ଚତୁର୍ଥ ସ୍ତମ୍ଭ ସମସ୍ତେ ଜାଣିଛନ୍ତି। ଆମେ ଘରେ ବସିକି ଓଡ଼ିଶାର ସବୁକିଛି ବିଷୟରେ ଜାଣିପାରୁଛେ ତାଙ୍କରି ସକାଶେ। ତାଙ୍କର ପ୍ରଚେଷ୍ଟାରେ ମୁଁ ସାଧାରଣ ଲୋକଟିରୁ ନେତା ହେଇପାରୁଛି, ତାଙ୍କରି ପ୍ରଚେଷ୍ଟାରେ ସିଏ ଲୋକଲୋଚନକୁ ମୋତେ ଆଣିପାରୁଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ ଯିବି ତ ଏଠି କେଉଁଠି ନା କେଉଁଠି ଏମାନେ ଲୋକ ଆକ୍ଚୁଆଲି ତାଙ୍କୁ ପଚାରୁଛନ୍ତି ଯେ ସମସ୍ତେ ଆପଣଙ୍କ ଭଳିଆ ପଚାରୁଛନ୍ତି ଯେ ଆପଣ ବିଜୟ ଥଲାପତି ଭଳିଆ ହେଇପାରିବେ, ସେଥିରେ ତାଙ୍କ ମୁଣ୍ଡ ପାଗଳ ହେଇଯାଉଛି। ସେମାନେ ଆଉ ବୁଝିପାରୁନାହାନ୍ତି କ'ଣ ସିଏ କ'ଣ କହୁଛନ୍ତି ନା କ'ଣ କାହାକୁ କହି କେମିତି ରାତାରାତି ଯେମିତି କ'ଣ ମନ୍ଦିର ତୋଳିଲେ ନା ମନ୍ଦିର ଆଗରେ ଝାଡ଼ା ବସିଲେ ନା, ସେ ସେଇଭଳିଆ କହୁଛନ୍ତି କେମିତି ହଉ ଆମ ଲୋକ ଜାଣନ୍ତୁ ଯେ ଆମେ ଗୋଟେ ନେତା, ଆମର କିଛି ଅଛି। ଆରେ ନେତା କରିବ ବୋଲି ତମେ ଲୋକଙ୍କୁ ମାରିକି ନେତା ହବ? ତମ ଅସ୍ତିତ୍ୱ ହରେଇ ଦେଉଛ। ତମେ କେଉଁଠି ନା କେଉଁଠି ସେ ଯେଉଁ କଥା ଗୁଡ଼ା କହୁଛ ଏଗୁଡ଼ା ଲୋକ ହାସ୍ୟାସ୍ପଦ ଭାବିଲେଣି। ଆଉ କିଛି ଦିନ ଗଲେ ଏମାନଙ୍କୁ ଆଉ ଲୋକ ଦେଖିବେନି। ବିଜେପି ଗଲା ପରେ ଟିକେ ସିଂହଗିରି ଆରମ୍ଭ ହେଇଥାଇପାରେ, କାହିଁକି ନା ଦେଖନ୍ତୁ କ୍ଷମତାରେ ନଥିଲେ 2 ବର୍ଷ ହେଲାଣି ଯେତେବେଳେ ରାଜ୍ୟରେ ଆସନ୍ତି ଉତ୍ପାତିଆ ନହେଲେ ପୁଣି ତାଙ୍କର ଗ୍ରୋ କେମିତି କରିବେ ସେମାନେ? ତ ଏଠି କେଉଁଠି ନା କେଉଁଠି ସେମାନେ ଜାଣିଛନ୍ତି ଯେ ଆଉ ଆମକୁ ଲୋକ ପଚାରିବେନି, ଏବେ ଯାହା ଆମେ ଦେଖିକି ଯାହା ଯେମିତି ଲୁଟିକି ଖାଇଦେବା। ଆଗକୁ ଆପଣ ଭାବୁଛନ୍ତି କି ପରିବର୍ତ୍ତନ ହେବ ବୋଲି? ସୁନିଶ୍ଚିତ। ଦେଖନ୍ତୁ ବର୍ତ୍ତମାନ ସେ ଯେଉଁ କକରୋଜ ଜନତା ପାର୍ଟି ତାର ପ୍ରଭାବ ଜଣାପଡ଼ିଲାଣି। ଆପଣ ଜାଣିଛନ୍ତି ଲୋକଙ୍କ ଭିତରେ ଆକ୍ରୋଶ କେଉଁଭଳି ଅଛି ସେଇଥିରେ ଆପଣ ଜାଣିଥିବେ। ସବୁକୁ କାଟିଦେବେ ଏମାନେ ଜାଣିଲେଣି। ଆମେ ପରାସ୍ତର ମୁଖ ଦେଖିବୁ ବୋଲି କାଲି ସୋସିଆଲ ମିଡ଼ିଆରେ ତାଙ୍କୁ ମାନେ ତାଙ୍କର ନାଁ କଟାଯାଇଛି। ସେ ଆସିବ, ଆଗାମୀ ଦିନରେ ସୁନିଶ୍ଚିତ ପରିବର୍ତ୍ତନ ହେବ।